ମୃତ୍ୟୁକୁ ବିତିଲା ପାଞ୍ଚ ଦିନ, ଏଯାଏ ମିଳିଲାନି କ୍ଷତିପୂରଣ। ମେୟର ଏବଂ କମିଶନରଙ୍କ ଉପରେ ବର୍ଷିଲା କଟକ ନଗର ବିଜେପି। ହିନ୍ଦୁ ସେନା ପକ୍ଷରୁ ଥାନାରେ ଏତଲା। କଟକ ଝୋଲାସାହି ଅଞ୍ଚଳରେ ରାଜସ୍ଥାନ ଅଞ୍ଚଳର ରାହୁଲ ନାମକ ଜଣେ ଯୁବକ ମୁକୁଳା ନାଳରେ ପଡ଼ି ମୃତ୍ୟୁବରଣ କରିଥିଲେ। ଆଜକୁ ପାଞ୍ଚ ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ମୃତକ ପରିବାରକୁ ମିଳିପାରିନାହିଁ କୌଣସି ଆର୍ଥିକ ସହାୟତା, ଯାହାକୁ ନେଇ ଧୀରେ ଧୀରେ ଅସନ୍ତୋଷ ବୃଦ୍ଧି ପାଇବାକୁ ଲାଗିଛି। ସିଏମ୍ସିର ମେୟର ଏବଂ ବରିଷ୍ଠ ଅଧିକାରୀମାନେ କ୍ଷତିପୂରଣ ସହ ମୃତଦେହକୁ ତାଙ୍କର ଜନ୍ମସ୍ଥାନ ରାଜସ୍ଥାନକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି କଟକରେ ଅନ୍ତିମ ସଂସ୍କାର କରାଇଲେ। ମାତ୍ର ଘଟଣାର ପାଞ୍ଚ ଦିନ ପରେ ମଧ୍ୟ କୌଣସି କ୍ଷତିପୂରଣ ଦିଆଯାଇପାରିଲା ନାହିଁ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ମେୟର ଏବଂ କମିଶନରଙ୍କ ଉପରେ ବର୍ଷିଛନ୍ତି ବିଜେପିର ସମସ୍ତ କର୍ପୋରେଟର। ଆଗାମୀ 24 ଘଣ୍ଟା ଭିତରେ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ପ୍ରଦାନ କରା ନଗଲେ ଆଗାମୀ ଶୁକ୍ରବାର ସିଏମ୍ସି କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ନଗର ବିଜେପି ସଭାପତି ଏବଂ କର୍ପୋରେଟର। ଯେମିତି ଅଫିସିଆଲି କାଗଜପତ୍ର ରେଡ଼ି ହେବ ସେଥିପାଇଁ କମିଶନ ସାଙ୍ଗରେ ମୁଁ କୋଡିନେସନ କରିଛି। ଆଡମିନିଷ୍ଟ୍ରେଟିଭ ଅଫିସର ବି ସେଥିରେ ଏନଗେଜ୍ ହେଉଛନ୍ତି, ତାଙ୍କୁ ସେ ବ୍ୟବସ୍ଥା ଅଫିସିଆଲି ଆମେ କରାଇଦେଲେ ସେ ନେଇଯିବେ। ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ଆମେ ସରକାର ପାଖରେ ଅନୁରୋଧ କରୁଛୁ ସେ ପାଠ କରିବା ପାଇଁ। ମୋର ଅତ୍ୟନ୍ତ ଚେଷ୍ଟା ଥିଲା ତାଙ୍କୁ କଟକ ମହାନଗର ନିଗମ ଦ୍ୱାରା ପଠାଇବା ପାଇଁ ରାଜସ୍ଥାନ, କିନ୍ତୁ ଏ ମେୟର ଏବଂ କମିଶନର, ଏ ଡେପୁଟି ମେୟର ଏମାନେ କେହି ଆଜ୍ଞା ସହଯୋଗ କରିନଥିଲେ, ଯାହାଫଳରେ କି ମୁଁ ସେ ପରିବାରର ସଦସ୍ୟଙ୍କୁ ବୁଝାସୁଝା କରି କଟକ ମହାନଗର ମଶାଣିରେ ନିଜ ଖର୍ଚ୍ଚରେ ସବୁ ବ୍ୟବସ୍ଥା କରି ତାର ଡେଡ଼ବଡ଼ି ଏଇଠି କେମିତି ଶବ ସତ୍କାର ହେବ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲି। ଏହା ପୂର୍ବରୁ ମଧ୍ୟ ଯିଏ ମୃତ୍ୟୁବରଣ କରିଥିଲେ ତାକୁ କ୍ଷତିପୂରଣ ଦିଆଯାଇଥିଲା 10 ଲକ୍ଷ ଟଙ୍କା। ଇଏ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାକୁ ମଧ୍ୟ କ୍ଷତିପୂରଣ ଦିଆଯିବ, ତାପରେ ମୁଁ ମ୍ୟୁନିସିପାଲିଟି ମେୟରଙ୍କ ସହିତ ଆଲୋଚନା କରିବି। ମ୍ୟୁନିସିପାଲିଟି ବଲା ବାଉଁଶପତି ପତନ ପ୍ରୋଟେକ୍ସନ ଦେବା ପାଇଁ ଚିନ୍ତା କରୁଛନ୍ତି, ଯେଉଁ ତାର ବାଡ଼ ଦେଇକି ତାକୁ ବନ୍ଦ କରିବା ଥିଲା ଜାଲି ଲଗାଇକି ତା ବ୍ୟବସ୍ଥା କରିପାରୁନାହାନ୍ତି, ଯାହା ସେମାନେ ପ୍ଲି ନେଉଛନ୍ତି, କିଛି ଲୋକଙ୍କର ଗମନାଗମନର ବାଟ ଅଛି, ସେ ଉପରେ ତାକୁ ଅସୁବିଧା ପହଞ୍ଚିବ। ସେହିଭଳି କଟକ ମହାନଗର ନିଗମର ଚରମ ଅବହେଳା ପାଇଁ ବାହାର ରାଜ୍ୟର ଜଣେ ଯୁବକ ମୁକୁଳା ନାଳରେ ପଡ଼ି ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛି ସାମାଜିକ ସଂଗଠନ ହିନ୍ଦୁ ସେନା, ଯେଉଁଥିପାଇଁ ସଂଗଠନର କର୍ମକର୍ତ୍ତାମାନେ କଟକ ପୁରୀଘାଟ ଥାନାରେ କଟକ ମହାନଗର ନିଗମର କମିଶନର ଏବଂ ମେୟରଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ କମିଶନର କହିଛନ୍ତି ମହାନଗର ନିଗମର ପ୍ରାବଧାନ ଅନୁସାରେ କ୍ଷତିପୂରଣ ବାବଦକୁ 30,000 ଟଙ୍କା ଏବଂ ରେଡ଼କ୍ରସ ଫଣ୍ଡରୁ 10,000 ଟଙ୍କା ଦିଆଯିବ। ଏହାସହ ଅଧିକ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। ଏଇ ଯେଉଁ ପିଲାର ଜୀବନହାନି ଘଟିଲା, ତ ସେହିଦିନ ମେୟର ଗଣମାଧ୍ୟମରେ ତାଙ୍କର ମାନେ ଇଏ କହିଥିଲେ ଯେ ସେ ଯେଉଁ ଯୁବକ ରହିଲା ତାକୁ ରାଜସ୍ଥାନ ପଠାଇବାର ବ୍ୟବସ୍ଥା କରିବେ, ତା ସହିତ କ୍ଷତିପୂରଣ ବାବଦରେ ଯାହା ଅନୁକମ୍ପା ରାଶି ଯୋଗାଇ ଦେବେ। ଆଜିକୁ 4 ଦିନ 5 ଦିନ ବିତିଗଲାଣି, ତା ଶବ ସତ୍କାର କାମ କଲେ ନାହିଁ, ଖାନଗରରେ ସେ ପିଲାର ଶବ ସତ୍କାର ହେଲା, ଘଟଣା ବାରମ୍ବାର ଘଟୁଛି, ଏଥିପାଇଁ ସିଧାସଳଖ ଭାବେ ମେୟର ଏବଂ କମିଶନର ଦାୟୀ, ତ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋ ଆମ ତରଫରୁ CMRF ରୁ ଯାହା ଲିମିଟ୍ ଅଛି 30,000, ସେଇଟା ଆମେ ଏପ୍ରୁଭ୍ କରିଦେଇଛୁ। ଆକ୍ଚୁଆଲି ଖବର ଆସୁନଥିବ, ବଟ୍ ଇଟ୍ ଇଜ୍ ଏପ୍ରୁଭ୍ଡ ଆଣ୍ଡ ରେଡ଼କ୍ରସ୍ରୁ ବି ଆମେ 10,000 ରିକ୍ୱେଷ୍ଟ କରୁଛୁ, 40,000 ଆମ ତରଫରୁ ଦେଉଛୁ। ବିୟଣ୍ଡ ଦ୍ୟାଟ୍ ଆମେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବୁ କେମିତି ଆମେ ହେଲ୍ପ କରାଯିବ। ଭେରି ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ, ବଟ୍ ଆମେ ଷ୍ଟେପ୍ସ ନେବୁ କି ୱି ୱିଲ୍ ଏନ୍ସ୍ୟୋର, ଲାଷ୍ଟ ଟାଇମ୍ ବି ହେଇଥିଲେ ଗୋଟେ, ତ ୱି ହାଭ୍ ଷ୍ଟାର୍ଟେଡ୍ ବ୍ୟାରିକେଡିଙ୍ଗ ଦ ଡ୍ରେନ୍ସ। ସହରର ଯେଉଁ ସ୍ଥାନକୁ ବି ଚାହିଁବେ ସବୁଆଡ଼େ ମୁକୁଳା, ବିଭିନ୍ନ ସ୍ଥାନରେ ଡ୍ରେନ୍ଗୁଡ଼ିକ ଖୋଲାମେଲା ହୋଇ ରହିଛି। ଏପଟେ ସବୁକୁ ଆବଦ୍ଧ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି ବୋଲି କହିଛନ୍ତି କମିଶନର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।